कटकरे ओपन हार्ट सर्जरी बंद हो जाइछि तबे कार्डियोथेरासिस विभाग आईसीयू रे ऑक्सीजन खराब पाइप फाटी जिबा फल रे जने नाबालिकार अस्त्रोपचार को बंद रखा जाइछि। गुरुतर रोगी को अन्यत्र स्थानांतरित करा जाइछि। एही घटना परे ऑक्सीजन प्लांट को बंद करा जिबा सह स्थिति स्वाभाविक न हेबा जाय ओपन हार्ट सर्जरी को बंद रखा जिबो बोली घोषणा करा जाइछि। गतकाली राती रे हटात ऑक्सीजन पाइप फाटीबा सह प्रचंड शब्द हेबारु रोगी को मध्य रे आतंक खेल जायतिला। एहा परे ऑक्सीजन प्लांट को बंद करा जिबा सह रोगी को अस्त्र स्थानांतर करा जाइछि। गुरुतर रोगी को ऑक्सीजन सिलिंडर माध्यम रे ऑक्सीजन देबा व्यवस्था करा जाइतला। स्थिति स्वाभाविक न हेबा जाय ओपन हार्ट सर्जरी बंद रहिबो बोली मेडिकल कर्तृपक्ष कहिछन्ति। पाइप लीक हेबा अभिजोग दीर्घ दिन हेला रहितला। अवहेलारु पाइप फाटिला बोली चर्चा हेउछि। तबे संपर्कित अधिक सूचना देबे कटकरु आम प्रतिनिधि विश्वजीत दास। विश्वजीत, एसीबी रे ओपन हार्ट सर्जरी बंद रही जाइछि काहेकि ना जदि कहबा कार्डियोथोरासिस विभाग रो आईसीयू ऑक्सीजन पाइप फाटी जाइछि, तबे विश्वजीत जहां आपण सूचना देइछंती जे दीर्घ दिन हला ए अभिजोग रहितला पाइप लीक हेबार, तबे काहेकि कोनोसी कर्तृपक्ष एथि प्रति दृष्टि दै नथिले? ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା। ଏସ୍ସି ମେଡ଼ିକାଲ ଯେଉଁ ରହିଛି, ହୃଦରୋଗ ବିଭାଗ ରହିଛି, ସେଠି ଆଇସିୟୁର ଆଇସିୟୁ ଏବଂ ଓଟିରେ ଯେଉଁ ଆଉ ଅକ୍ସିଜେନ୍ ପାଇପ୍ ଥିଲା ସେଗୁଡ଼ିକ ଫାଟି ଯାଇଛି, ଯାହାଫଳରେ ଅନେକ ରୋଗୀ ଅପରେସନ୍ ହେବାରୁ ବଞ୍ଚିତ ହୋଇଛନ୍ତି। ଏବଂ କହିପାରେ ଗତ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି ଏବଂ ଅକ୍ସିଜେନ୍ ପାଇପ୍ରେ ଧୀରେ ଧୀରେ ଯେତେବେଳେ ଲିକ୍ ହେଲା, ନିଶ୍ଚିତ ଭାବରେ କହିପାରିବା ସେତେବେଳେ ରୋଗୀମାନେ ଭୟଭୀତ ଥିଲେ ଏବଂ ଯେଉଁ ରୋଗୀମାନେ ଆସିଥିଲେ ତାଙ୍କର ଆଜି ଅପରେସନ୍ ଥିଲା, ସେମାନେ ମଧ୍ୟ ଆଜି ଅପରେସନ୍ ହୋଇପାରୁନାହାନ୍ତି। ମେଡ଼ିକାଲ କର୍ତ୍ତୃପକ୍ଷ ସେମାନଙ୍କର ଅପରେସନ୍ କରିବାକୁ ମନା କରିଛନ୍ତି, ଯେହେତୁ ଯେତେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନି ସେପର୍ଯ୍ୟନ୍ତ ଅପରେସନ୍ ହୋଇପାରିବନି। ଅନ୍ୟପଟେ ଯେଉଁ ଆଇସିୟୁରେ ରୋଗୀମାନେ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ୱାର୍ଡ଼କୁ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଆଇସିୟୁରେ ଯେଉଁ ରୋଗୀମାନେ ଥିଲେ ସେମାନେ ସିରିୟସ୍ ପେସେଣ୍ଟ ଥିଲେ ଏବଂ ସେମାନଙ୍କୁ ୱାର୍ଡ଼ ସ୍ଥାନାନ୍ତର କରାଯାଇ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇନି ଏସ୍ସି ମେଡ଼ିକାଲରୁ। ନିଶ୍ଚିତ ଭାବରେ ଆମ ସହିତ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କେବେଠୁ ଆସିଲେଣି ଏବଂ ଆପଣଙ୍କର କିଏ ଏଠି ଚିକିତ୍ସିତ ହେଉଛନ୍ତି? ଆଜ୍ଞା, ମୋ ଭାଇ ଚିକିତ୍ସିତ ହେଉଛନ୍ତି ପୁରଚନ ଡିଗାଲ, ଆଉ ଆମେ ଏଇଠି ୟା ପୂର୍ବରୁ ତ ଆସିଥିଲୁ, ଆହୁରି ଏଇଠି ଏଇଠି ଆସିଲୁଣି ସାର୍, 25 ଦିନ ହେଲାଣି। ଅପରେସନ୍ ଆଜି ଡେଟ୍ ଥିଲା ସାର୍, ସେଇଠୁ ସେ କହିଲେ କି ଇଏ ଅପରେସନ୍ଟା ହେଇପାରିବ ନାହିଁ ଯେହେତୁ କି ଅକ୍ସିଜେନ୍ ପାଇପ୍ଟା ଫାଟି ଯାଇଛି, ଆଉ ଅପରେସନ୍ ହେଇପାରିବ ନାହିଁ। କେବେ ହେବ ସେଇ କଥା ମଧ୍ୟ ସେ କହିଲେ ନାହିଁ। ଆପଣଙ୍କ ପେସେଣ୍ଟ ଗୁରୁତର ଥିବେ ଯାହା ସୂଚନା ରହିଛି? ଆଜ୍ଞା, ବହୁତ ଇଏ ଗୁରୁତର ଅବସ୍ଥାରେ ଅଛନ୍ତି କି ବହୁତ ସିରିୟସ୍ କଣ୍ଡିସନ୍ରେ ଅଛନ୍ତି, ସେଇଥିପାଇଁ ଆମେ ମାନସିକ ଚାପ ମଧ୍ୟରେ ଅଛୁ ଆଉ ଦ୍ୱନ୍ଦ୍ୱତା ମଧ୍ୟରେ ଅଛୁ, କେବେ ହେବ କ'ଣ କରିବୁ ଆମେ। ହଁ, ଆମକୁ 22 ତାରିଖ ଇଏ 23 ତାରିଖ ଜଣାଇଲେ, 23 ତାରିଖ ଜଣାଇଲା ପରେ ଆମେ କି ଇଏ ସୁପରିନଟେଣ୍ଡେଣ୍ଟ ପାଖକୁ ଯାଇଥିଲୁ। ସୁପରିନଟେଣ୍ଡେଣ୍ଟକୁ ସେଇଠି ଅପେକ୍ଷା କଲୁ 2-3 ଘଣ୍ଟା ପର୍ଯ୍ୟନ୍ତ, ତାପରେ ସୁପରିନଟେଣ୍ଡେଣ୍ଟକୁ ଦେଖା ପାଇଲୁ ନାହିଁ। ତାପରେ ଆମେ କ'ଣ ADMକୁ କଲୁ, ADM ଅଫିସକୁ ADM ସାର୍ଙ୍କୁ ଦେଖା କଲୁ। ADM ସାର୍ କହିଲେ କି ବେଡ୍ ନମ୍ବର ଲେଖିଲେ, ପେସେଣ୍ଟର ନାଁ ଲେଖିଲେ, ତାପରେ ସେ କହିଲେ ମୁଁ ଇମିଡ଼ିଏଟ୍ ବ୍ୟବସ୍ଥା କରୁଛି। ଆମେ ସେଇଠୁ ଆଶ୍ୱାସନା ପାଇକି ଆଶାବାଦୀ ହେଲୁ କି ମରାମତି ହୋଇଯିବ ଆଉ ଇଏ ଅପରେସନ୍ଟା ହେବ, କିନ୍ତୁ ଆଜି ଦେଖିଲା ବେଳେ ଫଳ ଶୂନ୍ୟ, ଆହୁରି ପୁଣି ଥରେ ଆମକୁ ପୁଣି ସେ ମାନସିକ ଇଏ ମଧ୍ୟରେ ରହିବାକୁ ପଡ଼ୁଛି। ଦେଖା କରିଦେଲେ କ'ଣ ପ୍ରତିଶ୍ରୁତି ଦେଲେ? ସେ କହିଲେ କି ଇଏ ମୁଁ ତୁରନ୍ତ ଇଏ ଫୋନ୍ ଫାନ୍ କରିକି ସେ ବ୍ୟବସ୍ଥା କରୁଛି, ଆପଣ ଓରିଡ଼ ହୁଅନ୍ତୁ ନାହିଁ, ଆପଣ ଯାଆନ୍ତୁ ବୋଲିକି କହିଲେ। ଆଜି ଅପରେସନ୍ ହେବା ପାଇଁ ଆପଣ ପୁରା ପ୍ରିପେୟାର ହେଇଯାଇଥିଲେ, ବ୍ଲଡ଼ କଥା କହିବା ସବୁ ପ୍ରକାର ସବୁ? ଆଜ୍ଞା, ବ୍ଲଡ଼ ମୁଁ ନିଜେ ଗୋଟେ ବି ଇଏ ଦେଇଛି, ଆଉ ମୋ ପୁତୁରା ବି ଆଉ ଗୋଟେ ଦେଲେ, ତାପରେ ଆହୁରି ବି 4ଟା ଆମେ ବ୍ଲଡ଼ ଆରେଞ୍ଜ କଲୁ, ଟୋଟାଲ 6ଟା ଆରେଞ୍ଜ କଲୁ। ମେଡ଼ିସିନ୍ ଆସିଲା ଆଉ ଅଲଗା ଟେଷ୍ଟ ଫେଷ୍ଟ ସମସ୍ତ ବିଷୟ ହେଲା, ଅଥଚ କି ଆଜି ଆମେ ଇଏ ଭାବିଥିଲୁ କି ଅପରେସନ୍ ଇଏ ଭାଇଙ୍କର ହେବ ବୋଲି, କିନ୍ତୁ ଏଇ ସମୟରେ କି ଅକ୍ସିଜେନ୍ ପାଇପ୍ ଫାଟି ଯାଇଛି ବୋଲି ଡକ୍ଟର ମନା କରିଦେଉଛନ୍ତି, ଯାହାରି ଫଳରେ ଆହୁରି ଅପରେସନ୍ ହେଇପାରୁ। ଭାଇ ଆଇସିୟୁରେ ଥିଲେ ନା ଓଟିରେ ଥିଲେ? ନାଇଁ, ଇଏ ଯେଉଁ ଆଇସିୟୁରେ ଥିଲେ, ଜେନେରାଲ ବେଡ଼୍ରେ ଥିଲେ, ବର୍ତ୍ତମାନ ସେ ଜେନେରାଲ ବେଡ଼୍କୁ ହିଁ ଅଣାଗଲା, ଆଉ ଜେନେରାଲ ବେଡ଼୍ରେ ହିଁ ଅଛନ୍ତି। ଇଏ ଯେଉଁଟାକି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର 4th ଫ୍ଲୋର୍ର 4th ନମ୍ବର ବେଡ଼୍ରେ ହିଁ ଅଛନ୍ତି।
ଯେହେତୁ ଆଜି ମଧ୍ୟ ଅପରେସନ ହେବାର ଯାହା ସମ୍ଭାବନା ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନି ସେପର୍ଯ୍ୟନ୍ତ ତ ଅପରେସନ ହେବନି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଆଜ୍ଞା, ଯେହେତୁ ଆମର ଆଉ କୌଣସି ଉପାୟ ନାହିଁ, ଆମେ ଉପାୟ ଶୂନ୍ୟ ହେଇଯାଉଛୁ କି ବର୍ତ୍ତମାନ କି ପେସେଣ୍ଟର ପରିସ୍ଥିତି ବହୁତ ଜଟିଳ ଅଛି ଏଇ ଅବସ୍ଥାରେ, କି ଆମେ ସବୁ ଟେଷ୍ଟ କଲୁ, ସବୁ ଆରେଞ୍ଜ କଲୁ, ବ୍ଲଡ୍ ଆରେଞ୍ଜ କଲୁ, ସବୁ କଲୁ, ଏଇ ଅବସ୍ଥାରେ ଯେତେବେଳେ ହେଇପାରିବନି ବୋଲି କହୁଛନ୍ତି, ଆମମାନେ ଉପାୟ ଶୂନ୍ୟ ହେଉଛୁ, ଆହୁରି ଇଏ କ'ଣ କରିବୁ, ଆହୁରି ବୁଧିବାଟ ଜଣାପଡ଼ୁନି ଆମେ କ'ଣ କରିବୁ ବୋଲିକି। ଧନ୍ୟବାଦ। ତେବେ ସ୍ୱପ୍ନା ଯାହା ଶୁଣୁଥିଲେ, ଆଜି ତାଙ୍କର ଅପରେସନ ବାର ଥିଲା, ସେ ମଧ୍ୟ ବ୍ଲଡ୍ ମଧ୍ୟ ସେ ଆରେଞ୍ଜ କରିଦେଇଥିଲେ, ଯେହେତୁ ତାଙ୍କ ଭାଇ ପଚିଶ ଦିନ ହେଲା, ଦୀର୍ଘ ପଚିଶ ଦିନରେ ସେ ଆଡ଼ମିସନ ଥିଲେ ଏବଂ ଆଜି ତାଙ୍କର ଅପରେସନ ବାର ଥିଲା, କିନ୍ତୁ ଅକ୍ସିଜେନ୍ ଲିକ୍ ଯେହେତୁ ହୋଇଛି, ଆଜି ତାଙ୍କୁ ଅପରେସନ ହେବନି ବୋଲି ଯାହା ସୂଚନା ରହିଛି ଏବଂ ସେ ଗୋଟେ ପ୍ରକାର ଯେ କହୁଛନ୍ତି କି ତାଙ୍କ ଭାଇଙ୍କ କଣ୍ଡିସନ ମଧ୍ୟ ସିରିୟସ୍ ରହିଛି, ଯଦି ଆଜି ଅପରେସନ ନ ହୁଏ ତାହେଲେ ସେ ଉପାୟ ଶୂନ୍ୟ ମଧ୍ୟ କହୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ପ୍ରଶାସନ ବା ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେବା ଦରକାର, ଯେହେତୁ ଆପଣ ଜାଣିଥିବେ ଏସ୍ସିବି ହେଉଛି ଗୋଟେ ବଡ଼ ମେଡିକାଲ, ଏଠି ଭାଇ ଗୁରୁତର ଅଛନ୍ତି ଏବଂ ସେ ଆଇସିୟୁରେ ମଧ୍ୟ ଭର୍ତ୍ତି ଥିଲେ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ଆଜି ତାଙ୍କର ଅପରେସନ କରାଯାଇଥାନ୍ତା, ଆଜି ତାହା ହେବ ନାହିଁ, ଯେହେତୁ ଯଦି କହିବା ହାର୍ଟ ଓପନ ସର୍ଜରୀ ବନ୍ଦ ହୋଇଯାଇଛି, କିନ୍ତୁ କେବେ ମଧ୍ୟ ହେବ ସେ ତାରିଖ ମଧ୍ୟ ସେ ଦେଇନାହାନ୍ତି। ତେବେ ଏଠାରେ ଯଦି କହିବା, ଯଦି ଏସ୍ସିବି ମେଡିକାଲ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ରୋଡ୍ ସହିତ ସମସ୍ତ ବ୍ୟବସ୍ଥାକୁ ଉତ୍ତମ କରାଯାଉଛି, କିନ୍ତୁ ଏଠାରେ ମେସିନ୍ ଲିକ୍ ଅଛି ବୋଲି ଅଭିଯୋଗ ଦୀର୍ଘ ଦିନ ହେଲା ରହିଥିଲା, କିନ୍ତୁ ଅବହେଳାରୁ ପାଇପ୍ ଫାଟିଲା ବୋଲି ମଧ୍ୟ ଯାହା ଚର୍ଚ୍ଚା ରହୁଛି। ବିଶ୍ୱଜିତ, ନିଶ୍ଚିତ ଭାବେ ଦେଖନ୍ତୁ, ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନି ସେପର୍ଯ୍ୟନ୍ତ ଓଟି କିମ୍ବା ଆଇସିୟୁରେ କୌଣସି ପେସେଣ୍ଟକୁ ଆଲାଉ କରାଯିବନି, ଯେଉଁମାନେ ଆଇସିୟୁରେ ଥିଲେ ସେମାନଙ୍କୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି କହିବା ଭିତ୍ତିଭୂମି କଥା କହିବା, ଏସ୍ସି ମେଡିକାଲ କେବଳ ଏସ୍ସି ମେଡିକାଲକୁ ବିଶ୍ୱସ୍ତରୀୟ ବା ଏମ୍ସ ପ୍ଲସ୍ ମେଡିକାଲ କରିବାର ଯେତିକି ତତ୍ପରତା ପ୍ରକାଶ କରିଛି ରାଜ୍ୟ ସରକାର, କିନ୍ତୁ ଭିତ୍ତିଭୂମି ଆବଶ୍ୟକ ରହିଛି ଏସ୍ସିବିରେ। କାରଣ ଦେଖନ୍ତୁ, ଗତ କାଲିଠାରୁ ଯେ କହୁଛନ୍ତି ବାଇଶ ତାରିଖ ରାତିରୁ ସେ ଜାଣିବାକୁ ପାଇଥିଲା, ଧୀରେ ଧୀରେ ଲିକ୍ କରୁଛି ଏବଂ ସେ କାଲି ତାଙ୍କୁ ମନା କରାଯାଇଥିଲା, ତାଙ୍କର ଅପରେସନ ଯେଉଁ ଥିଲା ମନା କରାଯାଇଥିଲା, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ମେଡିକାଲକୁ ଉନ୍ନତିକରଣ କରାଯାଉଛି, ରାସ୍ତାର ସମ୍ପ୍ରସାରଣ କରାଯାଉଛି, ସେତେବେଳେ ମେଡିକାଲ ମଧ୍ୟ ଉନ୍ନତିକରଣ ଆବଶ୍ୟକତା ରହିଛି। ଯେହେତୁ ଦୀର୍ଘ ଦିନ ହେଲା ସେ କହୁଥିଲେ କି ଧୀରେ ଧୀରେ ଯେଉଁ ଅକ୍ସିଜେନ୍ ପାଇପ୍ଟି ଥିଲା ଲିକ୍ ହେଉଥିଲା ଏବଂ କାଲି ଯେହେତୁ ଅଧିକ ମାତ୍ରାରେ ଲିକ୍ ହେଲା, ସେତେବେଳେ ତାଙ୍କ ଅକ୍ସିଜେନ୍ ପାଇପ୍ ଯେତେବେଳେ ଲିକ୍ ହେଉଛି ସେତେବେଳେ ଓଟି ଏବଂ ଆଇସି ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉଛି। ଯେଉଁ ପେସେଣ୍ଟମାନେ ଥିଲେ ତାଙ୍କର ଆଜି ଯାହାର ଡେଟ୍ ଥିଲା, ତାଙ୍କର ଅପରେସନ ହେବାର ଥିଲା, କିନ୍ତୁ ଆଜି ତାକୁ ବନ୍ଦ କରିଦିଆଯାଇଛି। ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ କଥା ହେଉଛି, ଯେଉଁ ଏମ୍ ପ୍ଲସ୍ ବା ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି ଏବଂ ଗୋଟିଏ ପଟେ ରାସ୍ତାର ସମ୍ପ୍ରସାରଣ କରାଯାଉଛି, ଉନ୍ନତିକରଣ କରାଯାଉଛି, ଅନ୍ୟପଟେ ଭିତ୍ତିଭୂମିର ଅଭାବ ରହିଛି କହିପାରିବା। ଆପଣ ଯେଭଳି ସୂଚନା ଦେଉଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଯେଭଳି ସୂଚନା ଦେଉଥିଲେ, ତାଙ୍କ ଭାଇ ଯିଏ ଗୁରୁତର ଅଛନ୍ତି ଏବଂ ତାଙ୍କର ଆଜି ଅପରେସନ ହୋଇଥାନ୍ତା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଅପରେସନ ତ ଆଜି ବନ୍ଦ ରହିଲା, କିନ୍ତୁ ଆଗାମୀ କେବେ ହେବ ସେ ତାରିଖ ମଧ୍ୟ ଧାର୍ଯ୍ୟ କରିନାହାନ୍ତି। ଯଦି କହିବା ଏମ୍ସ ପ୍ଲସ୍ ଏସ୍ସିବି ମେଡିକାଲକୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏଠାରେ ଭିତ୍ତିଭୂମି ଅଭାବ ରହିଛି, ଯେହେତୁ ଯଦି କହିବା ଏସ୍ସିବିର ଓପନ୍ ହାର୍ଟ ସର୍ଜରୀ ବନ୍ଦ କରାଯାଇଛି ଏବଂ ଯଦି କହିବା ନାବାଳିକାର ଅସ୍ତ୍ରୋପଚାରକୁ ମଧ୍ୟ ବନ୍ଦ ରଖାଯାଇଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।